ପାଣି ପାଇଁ ଫତୁଆ, ପାଣି ନାହିଁ ତ ଭୋଟ ନାହିଁ। ପଞ୍ଚାୟତ ଅଫିସରେ ତାଲା ମାରିଲେ ଗାଁ ଲୋକେ। ମୟୂରଭଞ୍ଜ ବଡ଼ସାହି ବ୍ଲକ ତାଳନ୍ଦା ଗାଁ ଲୋକଙ୍କ ଫତୁଆ, ଏଥର ପିଇବା ପାଣି ନ ମିଳିଲେ ଭୋଟ ଦେବୁ ନାହିଁ। ଗାଁ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ତାଲା ମାରି ସାଧାରଣରେ ବସିଛନ୍ତି ଗାଁ ଲୋକ। ଯଦି ପାଣି ଇଲେକ୍ସନ ପୂର୍ବ ଭାବରେ ପାଣି ଠିକ ନ ହେଇଛି, ଆମେ ଇଲେକ୍ସନ କାହାକୁ ଦେବୁ? ଯିଏ ଭୋଟ ଦେବୁ ତାକୁ ମାଡ଼ ଦେବୁ। ଆମ ଏଠି ଆସିବା ନେତା ସମସ୍ତେ ବସିବେ, ପଇସା ନେବେ, ଘରକୁ ଘର ଚାଲିଯିବ। ଗାଁରେ କିସ ହେଇଛି, ଆମେ କାହାକୁ ଭୋଟ ଦେବୁ? ଏମପି ଏମଏଲଏ ସରପଞ୍ଚ ୱାର୍ଡ ମେମ୍ବର କାହାକୁ ଭୋଟ ଦେବୁନି, ସରିଗଲା କଥା ଆମର। ଯେତେ ଦିନ ପର୍ଯ୍ୟନ୍ତ ନାହିଁ ଆମେ ଜାଣିବୁ ଯେ ଆମ ଏରିଆକୁ ପାଣି ଆସିବ ବୋଲି କିଛି ଗୋଟେ ପ୍ରୁଫ ପାଇବୁ, ସେତିକି ଦିନ ଯାଏ ଆମେ ଏମିତି ପଞ୍ଚାୟତ ଅଫିସରେ ବସି ରହିବୁ। ଆଗାମୀ ପଦକ୍ଷେପ ଏଇଆ, ଆଗକୁ ଇଲେକ୍ସନ ଆସୁଛି ଆମର, ଯଦି ଆମର ଇଲେକ୍ସନଟା କ'ଣ ପାଇଁ, ଆମର ଜନସାଧାରଣଙ୍କ ପାଇଁ ଆମେ ଯଦି ସୁବିଧା କିଛି ପାଇପାରିଲୁନି, ତାହେଲେ ଆମେ ଇଲେକ୍ସନ କ'ଣ ପାଇଁ କରାଇଦେବୁ? ଆମ ଟଙ୍ଗାସମ ପଞ୍ଚାୟତରେ ଇଲେକ୍ସନ କରାଇ ଆମେ ଦେବୁ ନାହିଁ। ବର୍ଷ ତମାମ ଗାଁରେ ପାନୀୟ ଜଳ ସମସ୍ୟା, ଗାଁ ମୁଣ୍ଡରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ ସହ ପାଇପ୍ ବିଛାଇ ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲା। ଏହା ସମ୍ପୂର୍ଣ୍ଣ ହେବା ସହ କାର୍ଯ୍ୟକ୍ଷମ ମଧ୍ୟ ହେଲା, ହେଲେ କିଛି ଘରକୁ ଛାଡ଼ିଦେଲେ ଗାଁର ଶତାଧିକ ଲୋକେ ପାଣି ପିଇବାରୁ ବଞ୍ଚିତ। ସେ ଗାଁକୁ ପାଣି ଛାଡ଼ୁଛନ୍, ଆମର ସେ ମଝିଟା ଆମର ପାଣି ଛାଡ଼ା ହେଉନି, ତେଣୁକରି ଆମର ଦାବି ପାଣି ଦାଏ, ପାଣି ଦାବି, ତେଣୁକରି ଆମର ସେ ପାଣି ଆମେ ଛାଡ଼ିବୁ ନାହିଁ। ମାନେ ଆମର ସେ ସମସ୍ତଙ୍କ ଘର ଯଦି ପାଣି ଛାଡ଼ିବୁ ହେଲେ ଆମର ମାନେ ପାଣି ଛାଡ଼ାଯିବ, ଆଉ ନହେଲେ ପାଣି ଛାଡ଼ାଯିବନି, ନହେଲେ ଆଗାମୀ ଏ ଆମର ଯେଉଁ ଇଲେକ୍ସନ ଆସୁଛି ସେ ଇଲେକ୍ସନରେ ଆମେ ଭୋଟ ଦେବା ନାହିଁ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବସୁଧା ଯୋଜନାରେ ଏଭଳି ବିଶାଳ ପାଣି ଟାଙ୍କିର ନିର୍ମାଣ କରାଯାଇଛି, ହେଲେ ବାରିପଦାରେ ଦେଖିବାକୁ ମିଳିଛି ଏହାର ବାସ୍ତବତା। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? କାହିଁକି ଯୋଜନାରେ ଅର୍ଦ୍ଧାଧିକ ଲୋକଙ୍କୁ ମିଳିନାହିଁ ପିଇବା ପାଣି? ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।